ଆଜି ସ୍ୱରାଜ ତାଙ୍କ ଜନ୍ମଦିନ ଖୁସିରେ ଏକ ନୂଆ ମୁଭିର ଆନାଉନ୍ସମେଣ୍ଟ କରିଛନ୍ତି, ଯାହା ନାଁ ହେଲା ଦିଲ୍ ମୋର ମାନେ ନା। ଏଥିରେ ତାଙ୍କ ଅପୋଜିଟ୍ ନଜର ଏବେ ଶିବାନୀ। ଏହା ଏକ ଟିଜର୍ଟି, ସେ ଛୋଟ ଟିଜର୍ଟି ପୋଷ୍ଟ କରିଥିଲେ। ଟିଜର୍ଟା ଆପଣଙ୍କୁ ପ୍ଲେ କରିକି ଦେଖେଇ ଦେଉଛି। ହିମାଂଶୁ ପରିଜା ସାର୍ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି ପ୍ରେମାନନ୍ଦ ସାର୍। ତାଙ୍କ ମ୍ୟୁଜିକ ର ଆମେ ବହୁତ ବଡ଼ ଫ୍ୟାନ। ତ ଆପଣ ଏ ଭିଡିଓ ଦେଖିବା ପରେ ମୁଁ ପୂର୍ବରୁ ଅପଡେଟ୍ ଦେଇଦେଇଛି ମୁଁ ଇନଷ୍ଟାଗ୍ରାମ ରେ, କାରଣ ଆମେ ଜାଣିନଥିବେ ଇନଷ୍ଟାଗ୍ରାମ ଆପଣ ଫଲୋ କରନାହାନ୍ତି। ଏଇଠି ଆଇଡିଆ ଅଛି ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଆଉ ଏହିପରି ଭିଡିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ବେଲ୍ ଆଇକନ୍ କଲ୍ ରେ ପ୍ରେସ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ। ଏହିପରି ସବୁ ଅପଡେଟ୍ ଜାଣିବା ପାଇଁ ମୁଁ ଆପଣ ନେଇଆସିବା ଗୋଟେ ଭଲ ଭିଡିଓ। ଆପଣ ମୋ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ୍ ରେ ଲେଖନ୍ତୁ। ମୁଁ ପ୍ରିଭିୟସ୍ ଭିଡିଓ ଦେଖିନାହାନ୍ତି, ଏପଟେ ପଟା କ୍ଲିକ୍ କରିକି ଦେଖନ୍ତୁ, ଆଉ ଓଡ଼ିଆର ଟପ୍ 10 ମୁଭି ଲିଷ୍ଟ ଜାଣିଥାନ୍ତୁ, ଏପଟେ ପଟା କ୍ଲିକ୍ କରନ୍ତୁ, ଆଉ ଜଲ୍ଦି ଯାଇକି ଦେଖନ୍ତୁ। ମୁଁ ଆପଣ ନେଇଆସିବା ଗୋଟେ ଭଲ ଭିଡିଓ। ସେ ବାଏ ବାଏ, ଥ୍ୟାଙ୍କସ୍ ଫର୍ ୱାଚିଂ।